ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ ପୂର୍ବ ଭିଡ଼ିଓରେ କହିଥିଲି କି ଆମର 22ଟା ଜିଲ୍ଲାରୁ କନିଷ୍ଠ ଶିକ୍ଷକ ନିଯୁକ୍ତି ତାଲିକା ଅନୁମୋଦନ ପାଇଁ ମିଟିଂ ପାଇଁ ଆସିସାରିଥିଲା ନୋଟିସ୍। ତ ଆଜି ମୁଁ ଆହୁରି ଛଅଟା ଜିଲ୍ଲା କଥା କହିବି। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ଆମର 28ଟା ଜିଲ୍ଲାରୁ ଆସିଗଲା, ଆଉ ମାତ୍ର ଦୁଇଟି ଜିଲ୍ଲା ରହିଲା। ଆଉ ଦୁଇଟି ଜିଲ୍ଲା ହେଇଗଲେ ଟୋଟାଲି ଆମର କମ୍ପ୍ଲିଟ୍ ହେଇଯିବ। ତ ସେ ଦୁଇଟା ଜିଲ୍ଲାର ଯେବେ ବି ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଏବେ ଚାଲନ୍ତୁ ଆମେ ଦେଖିବା ଆମର କେଉଁ ଜିଲ୍ଲାରୁ ଆସିଛି। ଦେଖନ୍ତୁ, ଏଇଟା ହେଉଛି ଆମର ଖୋର୍ଦ୍ଧାର। ସବଜେକ୍ଟ ଦେଖନ୍ତୁ, "Submission of information for third meeting of six Zilla Parishad schedule to be held on 25/9/24 at 10:30 AM instead of 20/9/24"। ତ ଏଇଟା 20/9/24ରେ ଆମର ହେବାର ଥିଲା, ଏଇଟା ଖୋର୍ଦ୍ଧାର। ତ ସେଇଟା ରିସିଡ୍ୟୁଲ୍ ହେଇଛି ଆମର କେବେ ନା 25/9ରେ ଅଛି, 25 ତାରିଖ ଦିନ ଅଛି। I am to inform you that the third meeting of six Zilla Parishad is scheduled to be held on 20/9/24 at 10:30 AM has been rescheduled on 25/9/24 at 10:30 AM in the conference hall of Zilla Parishad, Khordha. Your departmental activities are one of the agenda items of the said meeting. I would therefore request you to transmit 55 copies of information sheet of your department for the year 2023-24 and 2024-25 up to August 2024 to this office by 18/9/24 positively for preparation of agenda note. Yours faithfully, Chief Development Officer cum EO, ଜିଲ୍ଲା ପରିଷଦ, ଖୋର୍ଦ୍ଧା। ତ ଏଇଟା ଖୋର୍ଦ୍ଧାର ଜାଣିଲେ। ଖୋର୍ଦ୍ଧାର ଆମର 20 ତାରିଖ ଦିନ ହେବାର ଥିଲା 10:30 ଏଏମ୍ରେ, କିନ୍ତୁ ସେଇଟା ରିସିଡ୍ୟୁଲ୍ ହେଇକି ଆମର 25 ତାରିଖ ଦିନ ହେବ। ମିଟିଂଟା ହେଲା ପରେ ଯେଉଁଦିନ ଆପ୍ରୁଭ୍ ହେବ, ମୁଁ ଆପଣଙ୍କୁ ଜଣାଇଦେବି। ଏବେ ଚାଲନ୍ତୁ ଯିବା ନେକ୍ସଟକୁ। ଏବେ ଦେଖନ୍ତୁ, ଆମର ପୁରୀ ଜିଲ୍ଲାରୁ କ'ଣ ରହିଛି ଦେଖିବା। ଜିଲ୍ଲା ପରିଷଦ, ପୁରୀ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର। ପ୍ରାପ୍ତେଷୁ ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପୁରୀ ଜିଲ୍ଲା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ପୁରୀ ସାଧାରଣ ପରିଚାଳକ କେନ୍ଦ୍ର, ପୁରୀ, ନିର୍ବାହୀ ଯନ୍ତ୍ରୀ, ଗ୍ରାମ୍ୟ ନିର୍ମାଣ ବିଭାଗ, ପୁରୀ ନିମାପଡ଼ା, ନିର୍ବାହୀ ଯନ୍ତ୍ରୀ, ଗୃହ ନିର୍ମାଣ ବିଭାଗ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ, ପୁରୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ପୁରୀ, ମତ୍ସ୍ୟ ସମ୍ପଦ ଅଧିକାରୀ, ପୁରୀ, ସାମୁଦ୍ରିକ ମତ୍ସ୍ୟ ସମ୍ପଦ ଅଧିକାରୀ, ପୁରୀ, ନିର୍ବାହୀ ଯନ୍ତ୍ରୀ, ଗ୍ରାମୀଣ ପାନୀୟ ଜଳ ଯୋଗାଣ ବିଭାଗ, ପୁରୀ, ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀ, ପୁରୀ, ଜିଲ୍ଲା ମୁଖ୍ୟ ବନ ବିଭାଗ ଅଧିକାରୀ, ପୁରୀ, ଖୋର୍ଦ୍ଧା ଓ ଚିଲିକା ବିଦ୍ୟୁତ ବିଭାଗ, ପୁରୀ ଓ ନିମାପଡ଼ା, ଜିଲ୍ଲା ଶିକ୍ଷା ଅଧିକାରୀ, ପୁରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସର୍ବଶିକ୍ଷା ଅଭିଯାନ, ପୁରୀ, ନିର୍ବାହୀ ଯନ୍ତ୍ରୀ, ଜଳ ନିଷ୍କାସନ ବିଭାଗ, ପୁରୀ, ନିର୍ବାହୀ ଯନ୍ତ୍ରୀ, ଜଳସେଚନ ବିଭାଗ, ପୁରୀ ଓ ନିମାପଡ଼ା, ଉପନିର୍ଦ୍ଦେଶକ, ଉଦ୍ୟାନ କୃଷି ବିଭାଗ, ସାକ୍ଷୀଗୋପାଳ, ପୁରୀ, ସହକାରୀ ନିର୍ଦ୍ଦେଶକ, ମୃତ୍ତିକା ସଂରକ୍ଷଣ ବିଭାଗ, ପୁରୀ ଓ ଉପ ରେଜିଷ୍ଟ୍ରାର ପଞ୍ଜୀକରଣ ଅଧିକାରୀ, ପୁରୀ, ଜିଲ୍ଲା ଯୋଗାଣ ଅଧିକାରୀ, ଯୋଗାଣ ବିଭାଗ, ପୁରୀ, ମନରେଗା ସଂଯୋଜକ, ଜିଲ୍ଲା ପରିଷଦ, ପୁରୀ, ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ, ଓଡ଼ିଶା ଜୀବିକା ମିଶନ, ପୁରୀ, କାର୍ଯ୍ୟକ୍ରମ ପରିଚାଳକ, ଗ୍ରାମୀଣ ଆବାସ ଯୋଜନା, ପୁରୀ, ଜିଲ୍ଲା ପଞ୍ଚାୟତ ଅଧିକାରୀ, ପୁରୀ। ବିଷୟ ଦେଖନ୍ତୁ, 27 ସେପ୍ଟେମ୍ବର 2024 ଶୁକ୍ରବାର ଦିନ ଦିବା 10:30 ମିନିଟ୍ରେ ଜିଲ୍ଲା ପରିଷଦ ପୁରୀ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେବାକୁ ଯାଉଥିବା ଷଷ୍ଠ ଜିଲ୍ଲା ପରିଷଦ ବୈଠକ ସମ୍ବନ୍ଧରେ। ମହାଶୟ ମହାଶୟା, ଉପରୋକ୍ତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରି ମୁଁ ଜଣାଉଅଛି ଯେ ଷଷ୍ଠ ଜିଲ୍ଲା ପରିଷଦ ବୈଠକ ଆସନ୍ତା 27/9/24 ରିକ ଦିବା 10ଟା 30 ମିନିଟ୍ ସମୟରେ ଜିଲ୍ଲା ପରିଷଦ ପୁରୀ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏଣୁ ଆପଣମାନଙ୍କୁ ନିର୍ଦ୍ଧାରିତ ସ୍ଥାନ ଓ ସମୟ ତାରିଖ ଅନୁଯାୟୀ ଏହି ବୈଠକରେ ଯୋଗ ଦେବା ପାଇଁ ବିନୀତ ଅନୁରୋଧ କରାଯାଉଅଛି। ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କୁ ସେମାନଙ୍କର ସମ୍ପୃକ୍ତ ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା ଓ ଅଧ୍ୟକ୍ଷ, ଅଧ୍ୟକ୍ଷାଙ୍କୁ ଏହି ପତ୍ର ପ୍ରଦାନ କରିବାକୁ ଅନୁରୋଧ କରାଯାଉଅଛି। ଏହା ଆପଣଙ୍କ ଅବଗତି ଓ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଉଦ୍ଦିଷ୍ଟ। ତ ଏଇଟା ଆମର ଜାଣିଲେ, ଆମର ପୁରୀର କେବେ ହେବ। ତାହେଲେ 27 ତାରିଖ ଦିନ ହେବାକୁ ଯାଉଛି, 27 ତାରିଖ 10:30ରେ ଜିଲ୍ଲା ପରିଷଦ ପୁରୀ ସମ୍ମିଳନୀ କକ୍ଷରେ। ଏଇଟା 27 ତାରିଖ ଦିନ 10:30 ମିନିଟ୍ ଆମର ପୁରୀର ହେବାକୁ ଯାଉଛି। ହେଲା ପରେ ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ଏବେ ଦେଖିବା ଆଉ କେଉଁ ଜିଲ୍ଲାରୁ ଆସିଛି। ଏବେ ଦେଖନ୍ତୁ, ନେକ୍ସଟ ଆମର ହେଲା ଜିଲ୍ଲା ପରିଷଦ କାର୍ଯ୍ୟାଳୟ, ଜଗତସିଂହପୁର। ତ ଜଗତସିଂହପୁର ବି ଆସିଯାଇଛି। ପ୍ରାପ୍ତେଷୁ ମାନ୍ୟବର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ମାନ୍ୟବର ସମସ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଅଧ୍ୟକ୍ଷା, ଜଗତସିଂହପୁର ଜିଲ୍ଲା। ବିଷୟ ଦେଖନ୍ତୁ, ଷଷ୍ଠ ଜିଲ୍ଲା ପରିଷଦର ପଞ୍ଚମ ସାଧାରଣ ବୈଠକ ଅନୁଷ୍ଠିତ ସମ୍ପର୍କରେ। ମହାଶୟ ମହାଶୟା, ନିର୍ଦ୍ଦେଶକ୍ରମେ ଜଣାଉଅଛି, ଜଗତସିଂହପୁର ଜିଲ୍ଲା ପରିଷଦର ପଞ୍ଚମ ସାଧାରଣ ବୈଠକ ଆସନ୍ତା 27/9/24 ତାରିଖ ଶୁକ୍ରବାର ପୂର୍ବାହ୍ନ 10:30 ମିନିଟ୍ ସମୟରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ, ଜଗତସିଂହପୁରଠାରେ ଅନୁଷ୍ଠିତ ହେବାକୁ ସ୍ଥିରୀକୃତ ହୋଇଅଛି। ଉକ୍ତ ବୈଠକର କାର୍ଯ୍ୟସୂଚୀ ଏଥିସହିତ ସଂଲଗ୍ନ କରାଗଲା। ଏଣୁ ସ୍ଥିରୀକୃତ ତାରିଖ ଓ ସମୟରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ, ଜଗତସିଂହପୁରରେ ଉପସ୍ଥିତ ରହି ଜିଲ୍ଲା ପରିଷଦ ବୈଠକରେ ଅଂଶଗ୍ରହଣ କରିବାକୁ ବିଶେଷ ଅନୁରୋଧ। ତାହେଲେ ଆମର ଜଗତସିଂହପୁରର ବି ଆମର 27 ତାରିଖ ଦିନ ହେବାକୁ ଯାଉଛି 10:30 ମିନିଟ୍ରେ। ଏଇଟା ଜଲ୍ଦି ହେବାର ବି ସମ୍ଭାବନା ଅଛି 25 ତାରିଖ ଆଡ଼କୁ। ତ ଯେବେ ବି ହେବ, ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ତ ବାକି ଆମର ତିନିଟା ଜିଲ୍ଲା, ନୟାଗଡ଼, ଦେଓଗଡ଼ ଆଉ ସୁନ୍ଦରଗଡ଼, ତ ଏଇ ତିନିଟା ଜିଲ୍ଲା ବିଷୟରେ ମୁଁ ଭିଡ଼ିଓ କରିନଥିଲି। କିନ୍ତୁ ସେଇ ତିନିଟା ଜିଲ୍ଲାର ମଧ୍ୟ ଆସିକି ତା'ର ମଧ୍ୟ ଆପ୍ରୁଭାଲ୍ ବି ସରିଯାଇଛି କାଲି। 22ଟା ଜିଲ୍ଲାର ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଆଉ ତିନିଟା ଜିଲ୍ଲାର କହିଲି, ଖୋର୍ଦ୍ଧା, ପୁରୀ ଆଉ ଜଗତସିଂହପୁର। ତ 25ଟା ଜିଲ୍ଲା ଆଉ ବାକି ଯେଉଁ ତିନିଟା ଜିଲ୍ଲା, ନୟାଗଡ଼, ଦେବଗଡ଼ ଆଉ ସୁନ୍ଦରଗଡ଼, ସେ ତିନିଟା ଜିଲ୍ଲାର ବି ସରିଯାଇଛି। ତ ଆମର 28ଟା ଜିଲ୍ଲା ଟୋଟାଲ୍ ଉପରେ ଆସିଗଲା। ବାକି ଯେଉଁ ଦୁଇଟା ଜିଲ୍ଲା, ସେ ବି ଶୀଘ୍ର ପଳାଇ ଆସିବ। ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ଏହିଭଳି ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you.